मेडिकल ମୋ ଗାଁ ଲୋକ କହିପାରିଲୁନି ଏବେ ସାହାଯ୍ୟ ପାଇଁ ମାଗୁଛି ଆପଣ ସରକାର ସାହାଯ୍ୟ କଲେ ବଞ୍ଚିଯିବି କିଛି। ଦର୍ଶକ ବନ୍ଧୁ ଆପଣ ଭାବୁଥିବେ କିଏ ଇଏ ଆଉ ଆମେ କାହିଁକି ୟାଙ୍କୁ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ ଇଏ ଜଣେ ସାଧାରଣ ଲୋକ ନୁହନ୍ତି। ଇଏ ହେଉଛନ୍ତି ଜଣେ ପୂର୍ବତନ ଜିଲ୍ଲା ପରିଷଦ ଆଉ ଯେଉଁ ହାତରେ ସେଦିନେ ଅନ୍ୟକୁ ସାହାଯ୍ୟ କରୁଥିଲେ ଆଜି ସେହି ହାତ ଯୋଡ଼ି ନିଜେ ବଞ୍ଚିବା ପାଇଁ ସାହାଯ୍ୟ ଲୋଡ଼ୁଛନ୍ତି। ସାହାଯ୍ୟ ହେଉଛି ଭିନ୍ନକ୍ଷମ ଭତ୍ତା ଆଉ ଏକ ହୁଇଲ୍ ଚେୟାରର। ଦର୍ଶକ ବନ୍ଧୁ ଇଏ ହେଉଛନ୍ତି ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଦେଉଳି ଗ୍ରାମର ପ୍ରମୋଦ ବେହେରା। 2002ରୁ 2007 ମସିହା ପର୍ଯ୍ୟନ୍ତ ବେଗୁନିଆର 24 ନମ୍ବର ଜୋନ୍ରୁ କଂଗ୍ରେସ ଦଳରୁ ଟିକେଟ୍ ପାଇ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଜଣେ ଦୃଢ଼ ସଂଗଠକ ଓ ଜଣେ ଛାମୁଆ ନେତା ଭାବେ ପ୍ରମୋଦ ଥିଲେ ବେଗୁନିଆ ଅଞ୍ଚଳରେ ବେଶ୍ ଜଣାଶୁଣା। ତାଙ୍କ ସମୟରେ ସେ ଅନେକ ଲୋକଙ୍କୁ ସରକାରୀ ଓ ବ୍ୟକ୍ତିଗତ ଭାବେ ବହୁ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ 2018 ମସିହାରେ ଘଟିଲା ଅଘଟଣ। ରାଜ୍ୟସଭା ସାଂସଦ ସ୍ୱର୍ଗତ ବୈଷ୍ଣବ ପରିଡ଼ାଙ୍କର ଏକାଦଶ ଭୋଜି ଖାଇ ଭୁବନେଶ୍ୱରରୁ ନିଜ ଗାଁ ଦେଉଳିକୁ ମୋଟର ସାଇକେଲରେ ଫେରୁଥିବା ବେଳେ ପରିଛଳ ଛକ ନିକଟରେ ଏକ ଅଜଣା ହାଇୱା ଧକ୍କା ଦେଇ ପଳାଇଥିଲା। ରାତିରୁ ସକାଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ ପଡ଼ିଥିଲେ ପ୍ରମୋଦ। ସକାଳ ହେବା ପରେ ସ୍ଥାନୀୟ ଲୋକମାନେ ପ୍ରମୋଦକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘ ମାସ କୋମାରେ ରହିବା ପରେ ଜୀବନ ଫେରି ପାଇଲେ ପ୍ରମୋଦ। ଜୀବନ ସିନା ବଞ୍ଚିଗଲା ହେଲେ ପାଲଟି ଗଲେ ଭିନ୍ନକ୍ଷମ। ଆଉ ଚଳିବା ପାଇଁ ସରକାରଙ୍କୁ ଭିନ୍ନକ୍ଷମ ଭତ୍ତା ଓ ହୁଇଲ୍ ଚେୟାର ପାଇଁ ନିବେଦନ କରି ନିରାଶ ହୋଇ ଶେଷରେ ଆଜି ବିଡ଼ିଓଙ୍କୁ ଆସି ଦେଖା କରି ଦୁଃଖ ଜଣାଇଛନ୍ତି। ଘରେ ଦୁଇ ବଢ଼ିଲା ଝିଅ ପୁଅଙ୍କୁ ନେଇ କେମିତି ମଣିଷ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରମୋଦ। ସେପଟେ ପ୍ରମୋଦଙ୍କ ସମସ୍ୟାକୁ ଶୁଣି ତୁରନ୍ତ ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ଭତ୍ତା ଓ ହୁଇଲ୍ ଚେୟାର ପ୍ରଦାନ କରିଛନ୍ତି ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ। ପ୍ରମୋଦ ବେହେରା 24 ବେଗୁନିଆ 24 ନମ୍ବର ଜୋନ୍ 2002ରୁ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ କଂଗ୍ରେସ। ମୁଁ ଯାଇଥିଲି ଭୁବନେଶ୍ୱର। ରାଜ୍ୟସଭା MP ଥିଲେ ତାଙ୍କ ଏକା ଭୋଜି ଖାଇକି ଆସୁଥିଲି। ଆଇଲା ପରିଛଳ ଛକରେ ମୋତେ ହାଇବା ବାଡ଼େଇଲା। ରାତି ସାରା ପଇଲି। ରାତି 11ଟାରେ ମାଡ଼ ହେଲା। 11ଟାରୁ ରାତି ପାଇଲା ପର୍ଯ୍ୟନ୍ତ ଜଙ୍ଗଲ ପଡ଼ିକି ଯାଇକି କେହି ଦେଖିବେନି। ହାଇବା ବାଡ଼େଇ ଆଉ ଗୋଟେ ହାଇବା ଆଇଲା ମୋତେ ଉଠେଇଲା। ମୋର 2ଟା ଝିଅ +3 ପାସ୍ କରିକି ଘରେ ବସିନି। ବାହା କରିପାରୁନି। ପୁଅ ତ ଛୋଟିଆଟିଏ। ଆଇଛି ବ୍ଲକକୁ ବେଗୁନିଆ ବ୍ଲକ ଯାହା ବିଡ଼ିଓ ସାହାଯ୍ୟ କଲେ ଭତ୍ତାଟେ ଆଉ ସାଇକେଲଟେ ଆଉ ମୁଁ କେତେ ଭତ୍ତା ଲୋକଙ୍କ ପାଇଁ କରିଦେଇଛି। ଏବେ ମୁଁ ଆଜି ଭତ୍ତା ପାଇଁ ଆଇଛି। ମୁଁ ତ ଅତ୍ୟନ୍ତ ଖୁସି ଯେ ସେ ଲୋକ ସେ ପ୍ରମୋଦ ବେହେରା ମହାଶୟ ଯିଏ ଆମର ଜିଲ୍ଲା ପରିଷଦ ପୂର୍ବରୁ ସଭ୍ୟ ଥିଲେ ସେ ଆଜି ଦିବ୍ୟାଙ୍ଗ ହୋଇଯାଇଛନ୍ତି ଏବଂ ତାଙ୍କର ଅବସ୍ଥାକୁ ଦେଖି ମୁଁ ଦୁଃଖ ପ୍ରକାଶ କରୁଛି। ସେ ଆଜି ଆସିଥିଲେ ତାଙ୍କର ଯେଉଁ ଦିବ୍ୟାଙ୍ଗ ପାଇଁକି ସେ ହୁଇଲ୍ ଚେୟାର ଦରକାର ଥିଲା ଏବଂ ତାଙ୍କୁ ସାଂସନ୍ କରି ଆଜି ତାଙ୍କୁ ଆମେ ଯୋଗାଇ ଦେଇଛୁ। ତାଙ୍କର ଭତ୍ତାଟି ମଧ୍ୟ ଗତ ମାସରେ ଆମେ ସାଂସନ୍ କରିଦେଇଛୁ। ସେ ଜାଣିନଥିଲେ ଆଜି ଶୁଣିକି ବହୁତ ଖୁସି ହେଲେ। ବ୍ୟୁରୋ ରିପୋର୍ଟ ଜି ନ୍ୟୁଜ୍ ଓଡ଼ିଶା।